ନମସ୍କାର, ମୁଁ ଗୀତାଞ୍ଜଳି ପାଣି। ଏଠାରେ ଶ୍ରୁତି ସାନ୍ତ୍ୱନାର ଡିଜିଟାଲ ସାହିତ୍ୟ ଆସରରେ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ସମ୍ପାଦିକା ସବିତା ମ୍ୟାଡ଼ାମଙ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା। ମୁଁ ଏଠି କବିତାଟିଏ ପାଠ କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ଏକେଲା। ଅନ୍ୱେଷଣ ଚାଲିଥାଏ ସକାଳରୁ ରାତି ଯାଏ, ଅନ୍ୱେଷଣ ଚାଲିଥାଏ ସକାଳରୁ ରାତି ଯାଏ, ଯାହାର ଶେଷ ହିଁ ନଥାଏ, ସେଇ ବାଟରେ ବାଟୋଇଟିଏ ମୁଁ। ସେଇ ବାଟରେ ବାଟୋଇଟିଏ ମୁଁ, ନିଜ ସହ ଲୁଚକାଳି ଖେଳି ଏକେଲା ଉଡ଼ିବାରେ ବିତିଗଲା ତମାମ ଜୀବନ। ଅନେକ ଦୂର ଉଡ଼ିବା ପରେ ବେଳ ରତରତ ଏବେ, ଅନେକ ଦୂର ଉଡ଼ିବା ପରେ ବେଳ ରତରତ ଏବେ, ଘର ମୁହାଁ ମନ ପଛକୁ ଦେଖିଲେ ଆପଣାର ଲାଗୁନି କିଛି ବି। ବେସୁରା ଶୁଭୁଛି ବି ପ୍ରିୟ ନଈ ଗୀତ, ବେଳେ ବେଳେ ଦୋଦ ଚିହ୍ନା ଲାଗୁଛି ମାଟିର ମହକ, ଆକାଶର ତାରା ଫୁଲ, ଅଗଣା ଭର୍ତ୍ତି ଜୋଛନା। ବେସୁରା ଶୁଭୁଛି ବି ପ୍ରିୟ ନଈ ଗୀତ, ବେଳେ ବେଳେ ଦୋଦ ଚିହ୍ନା ଲାଗୁଛି ମାଟିର ମହକ, ଆକାଶର ତାରା ଫୁଲ, ଅଗଣା ଭର୍ତ୍ତି ଜୋଛନା। ସନ୍ ସନ୍ ପବନର ଗତି, ଖାଁ ଖାଁ ସୁନସାନ ଭାବ ଆବୋରି ବସିଛି ଏବେ ଏକଲାପଣକୁ। ସନ୍ ସନ୍ ପବନର ଗତି, ଖାଁ ଖାଁ ସୁନସାନ ଭାବ ଆବୋରି ବସିଛି ଏବେ ଏକଲାପଣକୁ। ଦୂରତା ମାପି ହୁଏ ଏବେ ସବୁ ସମ୍ପର୍କର ସୀମାର ମଧ୍ୟ। ଧନ୍ୟବାଦ।